जीरा लंका गुंड पड़े नहीं तो तू जानी जे खाऊ जो आसे मधुर बासना आ कौन करता हेलो सकाଳେ ପାଣି ଢାଳିକି ଆସିଲା ପରେ ନାକ ବନ୍ଦ ତଣ୍ଟି ପଡ଼ି ଯାଇଛି ଇଏ ମୋ ମା ମୋ ଜେଜର ସ୍ତ୍ରୀ ମୋ ବାପାର ବୋଉ ମୋ ଦାଦାର ବି ବୋଉ ମୋର ବୁଢ଼ୀ ମା ଏବେ ଦାଦା ଯିଏକି ଦହି ପଖାଳ ପ୍ରୋଗ୍ରାମ କରିଛନ୍ତି ପ୍ରୋସେସିଂରେ ଚାଲିଛି ଚାଲନ୍ତୁ ଦେଖିବା ଦହି ପଖାଳ କେମିତି ହେଉଛି ଜୟ ଜଗନ୍ନାଥ ଏବେ ଉଠିଲି ଶୋଇଥିଲି ଦହି ପଖାଳଟା ହେଉଛି ଏବେ ଆରମ୍ଭ ଖାଇବା ଟିକେ ପାଣ୍ଡାଳି ପୁରା ବାଧା ହେଇଯାଇଛି ଦେହ ହାତ ପୁରା ବିନ୍ଧା ହେଉଛି ପ୍ରବଳ ଏବେ ଆସନ୍ତୁ ଇଏ ହେଉଛି ଦହି ବାପା କହିବେ କେମିତି କ'ଣ ହେଉଛି ଦହିଟା ଚିନି ପଇଲା ଘଣ୍ଟା ହେଉଛି କଦଳୀ ସେଉ ନର୍ମାଲ କ'ଣ ଏଇଟା କଦଳୀ ପକା ହେଇଛି ସେଉ ଆମ୍ବ ଇଏ ଅଙ୍ଗୁରଟା ବାହାର କରୁନି ଅଙ୍ଗୁରଟା ଇଏ ହେଉଛି ଅଙ୍ଗୁର ଅଙ୍ଗୁରଟା ବାହାରିବ ଏବେ ପଡ଼ିବ ଏ ଭାତ ଏବେ ଥଣ୍ଡା ହେଉଛି ଭାତ ଥଣ୍ଡା ସରିଲା ପରେ ଦହିରେ ଗୋଳା ହେଇକି ଦହି ପଖାଳ ହବ ଏପଟେ ଶାଗ ବଢ଼ିଛି ଭାତ ଦହି ପଖାଳ ଡାଲମା ଆଉ ଶାଗ ବି ହେଉଛି ଏପଟେ ଦେଖନ୍ତୁ ଶାଗ ହବ ଏବେ ଇଏ ଆମ ଖୁଡ଼ି କାଉ କହୁଛବି ଟୋଟାଲ ଆମ ଘର ହ୍ୟାଣ୍ଡେଲ ଇଏ କରୁଛି ଡାଲମା ହଉ ଦେଖନ୍ତୁ ହୋମ ମିନିଷ୍ଟର କାଉ କହୁଛବି ଇଏ ଦେଖନ୍ତୁ ଡାଲମା ବଇଛି ଏବେ ଡାଲମାଟା ହଉଛି ମଖା ସଇଲାଣି ଇଏ ହଉଛି ଗୁଆ ଘିଅ ଡାଲମା ପିଠା ଡାଲମା। ଶୁଦ୍ଧ ଗୁଆ ଘିଅ ଗାଈ ଘିଅରେ ପୁରା ପିଓର ଗାଈ ଘିଅ ଦେଶୀ ଗାଈ ଘିଅ ଡାଲମା ବାସ୍ନା ବି ଆସୁଛି ଧୀରେ ଧୀରେ ବାସ୍ନା ଏମିତି ଆଉଛି ମାନେ ସବୁ ଯାକ ଦହି ପାଖରେ ଡାଲମା ଖାଇକି ଯାଇଛି ହବ ଇଏ କୋଶଳା ଶାଗ ଦେଖନ୍ତୁ ଇଏ କୋଶଳା ଶାଗ ହବ ଏବେ ଭଲ ହଉଛି ଆରମ୍ଭ ହବ କଡ଼େଇ ବସିଲା ଏବେ ଆରମ୍ଭ ହବ ଡାଲମା ବି ସରି ଆସିଲାଣି ଡାଲମା ଏବେ ହେଇଗଲାଣି ଦେଖନ୍ତୁ ବାସ୍ନା ବି ହେଲାଣି ମସ୍ତ ଡାଲମାଟେ ହେଇଛି ଆଜି ବାଡେ ଡାଲମା ଖିଆ ହବ ଆଜି ବାଡେଇ ବାଡେଇ ମୁଁ ଖାଇବେ ସବୁ ଶାଗ ବି ଏବେ କଡ଼େଇରେ ବସିବ ଏବେ ଆରମ୍ଭ ହବ ସେପଟେ ଦହି ପଖାଳ ବି ଆରମ୍ଭ ହେଇଗଲାଣି ଦହି ପଖାଳଟା ପାଣି ମରିବ ଚୁଲି ଦେଖନ୍ତୁ ଇଏ ହେଉଛି କାଠ କାଠରେ ଯେଉଁ ରାନ୍ଧିବେ ଯେଉଁ ମଜା ସେ ମଜା ଗ୍ୟାସରେ ନାହିଁ ଟେଷ୍ଟ ଅଲଗା ମଜା ବି ଅଲଗା ଆପଣ ରାନ୍ଧୁଛନ୍ତି ଯେ ଗ୍ୟାସରେ ରାନ୍ଧୁଛନ୍ତି ସେ ରନ୍ଧା କ'ଣ ଟେଷ୍ଟ ଲାଗିବ କି କାଠର ଟେଷ୍ଟ ଯେଉଁଟା ଲାଗିବନି ଟୋଟାଲି ଶାଗ ଧୀରେ ଧୀରେ ଆସିଲାଣି ସିଝି ଆସିଲାଣି ପାଣି ମରିବେ ପାଣି ଓହ୍ଲା ହବ ଆଉ ହଉ ଏପଟେ ଶାଗଟା ସିଝୁଛି ଆମ ଏପଟେ ଆସୁଛି ଦହି ପଖାଳ ବି ଆରମ୍ଭ ହେଇଯିବ ଏବେ ଦହିରେ ଆଉ ଟିକେ ଥଣ୍ଡା ଉପରୁ ଭାତ ଭାତ ବସିଲା ଥଣ୍ଡା ଭାତ ଥଣ୍ଡା ହେଇଥିଲେ ଭାତଟା କଦଳୀ ପତ୍ରରେ ସେଇଟା ଏବେ ଦହିରେ ବସିଲା ତାପରେ ଅଙ୍ଗୁର ବସିଲା ଆମ୍ବ ପଶିଲା ଆମ୍ବ ବସିଲା ଜାଗା ନଥିଲା ଭଳିଆ ତୁ ଆଣି ଥୋଇଛୁ ଦହି ପଖାଳ କଦଳୀ ସେଉ ଅଙ୍ଗୁର କାଜୁ କିସମିସ ଫାଷ୍ଟ ଭାତଟା ଥଣ୍ଡା ହେଇଗଲା ତାପରେ ଦହି ଚିନି ଗୋଳା ହେଇଗଲା ତାପରେ କଦଳୀ କି ଚୁନି କଟା ହେଲା ସେଉକୁ ଟିକ ଟିକ କଟା ହେଇକି ସେଟା ରଖାଗଲା ତାପରେ ଥଣ୍ଡା ହେଇଗଲା ପରେ ଭାତ ତାପରେ ଦହି ପଡ଼ିକିନି ତା ଦେହରେ ମିକ୍ସ ହେଇଗଲା ଅଇକା ବର୍ତ୍ତମାନ କାଜୁ କିସମିସ ପଇଲା ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବ
ଏଇଟା ଟିକେ ଜାଗା ହେଲା ନାହିଁ ଟିକେ ହାଣ୍ଡି ଟିକେ ଗୋଟେ ଓଜାଡ଼ା ହବ ଏ ନାଇଁ ଚାମଚ ଆଣ ନଷ୍ଟ ହେଇଯିବ ନହେଲେ ଡାଲମା ଜିରା ଗୁଣ୍ଡ ପକେଇଦେ ହଁ ଜେଗା କାଇଁ ହବନି ଜେଗା ହବନି 10 ଜଣ ଆଦରେ ହେଇଯିବ ବା ହଁ କ'ଣ ହବ ଆଉ ସବୁ ଭାତ ଖାଇବ ଆଉ ଅଳ୍ପ ଦିନ ପଡ଼ିବ ଚିନି ପଡ଼ିବ ନାହିଁ ବିନା ଚିନି ଆଉ ତ କୋଉ ଚିନି ଟିକେ ଅଳ୍ପ ନା 100 ଖଣ୍ଡେ ପକେଇଛି କୋଉଠି ଆଣିଲ ଏଇଥିରେ ରଖିଛି ଚିନି ଆଉ ଦିଟା ଭାତ ଦିଅ ଥଣ୍ଡା ଭାତ ଜିରା ଲଙ୍କା ଗୁଣ୍ଡ କ'ଣ ପଳେଇଲା କୁଆଡ଼େ ଜିରା ଲଙ୍କା ଗୁଣ୍ଡ ଆଉ ଦିଟା ଭାତ ଦିଅ ଏପଟେ ଭାତ ଟିକେ ପୋଡ଼ିବ ଏଠି କାଠୁଆ ହବ ଜିରା ଲଙ୍କା ଗୁଣ୍ଡ କ'ଣ କଲୁ ଏଇଟା ତମ ଆଗ ଥୋଇଛି ଡାଲଚିନି ଗୁଣ୍ଡ ଜିରା ଲଙ୍କା ଗୁଣ୍ଡ ସବୁ ଆଣନୁ ସବୁ ଭାତ ପୁରା ଥଣ୍ଡା ନିଅ ପତ୍ର ଗୁଡ଼ା କାଢ଼ିଲେ ଭାତ ଟିକେ ପାଣିଆ ହେଇଗଲା ବୋଲି ଆଉ ଟିକେ ପଡ଼ିବି କାଠୁଆ ହଉଛି ଥାଉ ଅଧିକା ହେଇଗଲା ଆଉ ଦେଇ ନାଇଁ ନଷ୍ଟ ହବ ଖାଇଲେ ହବ ନା କେତେ ନେଇଯାଉଛି ହଁ ଜିରା ଲଙ୍କା ଗୁଣ୍ଡଟା ଦେ ଲାଷ୍ଟ ଏଇ ହାଣ୍ଡି ଢଳା ହେଲା ବେଳେ କହିଲା ଆଉ ନାଇଁ ଆଉ ମା ଖାଇବନି ଆଉ ରାଗ କର ନାହିଁ ମା ପୁଣି କହିବ ଅଧିକା ରାଗ ହେଇଗଲା ଆଉ ଯୋଉ ଭାତ ଅଲଗା କରିକି ଦେଇଦେବନି କାଇଁ ଆଉ କୋଳ କଣ କରିବ ସେ କଣ ନାଲିଆ ପଡ଼ିଗଲାଣି ବୋଲି ଦହି ପଖାଳ ଗୋଳା କି ତୁ ପକାଇ ଦେ ମୁଁ ଜାଣି ଯୋଉ ଇଏ କ'ଣ ଯୋଉ ଜିରା ଲଙ୍କା ଗୁଣ୍ଡ ପକେଇଦେଲି କ'ଣ ଖାଇଛି ଆଉ ଜିରା ଲଙ୍କା ଗୁଣ୍ଡ ପଡ଼େ ନାହିଁ ତୁ ଜାଣି ଯେ ଖାଉଥିଲୁ ଯୋଉ ଆସେ ମତେ ବାସ୍ନା ଆଉ କ'ଣ କଥା ଲେମ୍ବୁ ଗୋଟେ ହେଇଛି ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଛୁ ଅଛି ଲେମ୍ବୁ ଲେମ୍ବୁଟା ମୁଁ କାଟି ଦେଉଛି ହେଇଗଲା ଦହି ପଖାଳ ଆସ ଲେ ମାର କରିଦେ ମୁଁ ନେଇଯା ଏମିତି ଦହିବରାଟା ହୁଏ ଦହି ପଖାଳ ଡାଲମା ଶାଗ ଖଟାଟା ବହୁତ ଦିନ ଲାଗେ ଛାଡ଼ ଶାଗ ଦେଇ ଆସିବୁ ଯାଉନୁ କବାଟ ଦେଇ ଯା ମତେ ଏଇଠି